ହରିଓମ୍ ପରମ ପୂଜ୍ୟ ଚଳନ୍ତି ଠାକୁର ମୋର ପ୍ରଭୁ ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥୀ ଦେବଙ୍କ ଅନନ୍ତ କଟିକଣା ମୁଁ ଆତ୍ମ ଅଜ୍ଞାନୀ କ'ଣ ବା ମୋ ପ୍ରଭୁଙ୍କ ବିଷୟରେ କହିବି ଅନୁଭୂତି ତ ଅନେକ ମୋ ପ୍ରଭୁ ସର୍ବଶକ୍ତିମାନ ସର୍ବବ୍ୟାପୀ ନାରାୟଣ ଚଳନ୍ତି ଠାକୁର ଅନାଥର ନାଥ ଜଗତର ନାଥ ତାଙ୍କୁ ବା କିଏ ନ ଜାଣେ କିଛି ମୋ ପ୍ରଭୁଙ୍କର ନିନ୍ଦା ବାଜଣା କହି ତାଙ୍କୁ ବହୁତ କଷ୍ଟ ଦେଇଛନ୍ତି ଏବଂ ଆମକୁ ବହୁତ ନିନ୍ଦା ଅପବାଦ ମଧ୍ୟ ଦେଇଛନ୍ତି ସେ ଯେତେ ଚାହିଁଲେ ବି ଆମକୁ କେହି ପ୍ରଭୁଙ୍କ ପାଖରୁ କେବେ ବି ଦୂରେଇ ପାରିବେନି ମୁଁ ପ୍ରଭୁଙ୍କ ସତ୍ସଙ୍ଗରେ ଯେତେବେଳେ ଯାଇ ବସେ ତାଙ୍କ ଦର୍ଶନରେ କି ଯାଦୁ କି କୂପ ପହରି ରହିଛି କେଜାଣି ଯିଏ ବସିଛି ସିଏ ହିଁ ଅନୁଭବ କରିଛି ସେ ଦର୍ଶନ କ'ଣ ତାଙ୍କ ଦର୍ଶନରେ ଏତେ ଦିଗ୍ଦର୍ଶନର ଅଲୌକିକ ବାଣୀ ଭରି ରହିଛି ଏ ଅଧମ ପ୍ରସଙ୍ଗରେ ବସିଛି ଯେତେ ଥର ବି ଯାଇଛି ନିଜେ ହିଁ ଅନୁଭବ କରିଛି ପ୍ରଭୁଙ୍କର କଥା ଅନୁଭୂତିର କଥା ନୁହେଁ ଏହା ହେଉଛି ଅନୁଭବର କଥା 2015 ଅଗଷ୍ଟ 7 ଦିନ ପ୍ରଚାର କରାଗଲା ମୋ ପ୍ରଭୁଙ୍କ ବିରୁଦ୍ଧରେ ସେତେବେଳେ ମୁଁ ମୋର ସମିତି ଭାଇମାନଙ୍କୁ ଫୋନ୍ କରି ଜଣାଇଲି ଯେ ମୋ ସାରଥୀ କହ୍ନେଇକି ବିପଦ ରହିଛି ଯେତେ ଶୀଘ୍ର ପାରୁଛ ଯାଇ ତାଙ୍କୁ ସାଥ ଦିଅ ତା ପରଦିନ 8 ଥାଏ ଭୁବନେଶ୍ୱରରେ ମୋର ଏକ ଗାଁ ସାଥୀ ମିଟିଂ ଥାଏ ମୋତେ ସେଠି 15 ରହିବାକୁ ପଡ଼ିଲା 15 ରହିବା ପରେ ସେଠି ମୋତେ ଏକ କବିତାରେ ଭାଗ ନେବାକୁ ପଡ଼ିଥିଲା ମୋତେ କବିତାରେ ଅଂଶଗ୍ରହଣ କରିବାକୁ କୁହାଯାଇଥିଲା ମୁଁ କିନ୍ତୁ ଆମେ ସବୁ ମାଟି ମାଆର କୁନି କୁନି ଫୁଲ ହୋଇ ଫୁଟିଅଛୁ ଗାଁର ତାହା ବଦଳରେ ମୁଁ ଗାଇଦେଇଥିଲି ଯେ ଆମେ ସବୁ ସାରଥିର କୁନି କୁନି ଫୁଲ ହୋଇ ଫୁଟିଅଛୁ ବିଶ୍ୱର ସେତେବେଳେ ମୋ ଗାଁ ସାଥୀ ସଂଘର ସଭାପତି ମୋତେ ଆଖି ଉଠାଇ ଚାହିଁଥିଲେ ତାପରେ ମୁଁ କହିଥିଲି ଭାଇ ମୁଁ ଗାଇପାରିବିନି ବାରମ୍ବାର ମୋ ପ୍ରଭୁଙ୍କୁ ନିନ୍ଦା ଅନ୍ୟ ସଂଘମାନେ ଦେଉଥାନ୍ତି କିନ୍ତୁ ମୁଁ ସହିପାରୁନଥାଏ ମୋ ଲକେଟ୍କୁ ବି 9 ଦିନ ମୋ ବେକରୁ ଲକେଟ୍ଟାକୁ ଫିଙ୍ଗି ଦେବାକୁ ଚେଷ୍ଟା କଲି କିନ୍ତୁ ମୁଁ କହିଲି ଯଦି ମୋ ଲକେଟ୍ ମୋ ବେକରୁ ଖୋଲିବ ତାହେଲେ ମୁଁ ଆଜି ଗାଡ଼ି ଚଢ଼ିକି ଆମ ଘରକୁ ପଳେଇବି ତାପରେ ମୋତେ ଏକ ଗୁରୁ ଦାୟିତ୍ୱ ଦିଆହେଲା 17 ଦିନ ନବୀନ ନିବାସ କଲୁ ମୋ ପ୍ରଭୁ ଥାନ୍ତି ସେତେବେଳେ ଚୌଦ୍ୱାର ଜେଲରେ ନବୀନ ନିବାସ କଲୁ ଗଲା ପରେ ସେଠି ବି ମୁଁ ଆରେଷ୍ଟ ହେଲି ଆରେଷ୍ଟ ହେଇ ମୁଁ ସେଇ ପ୍ରଭୁଙ୍କୁ ଡାକୁଥାଏ ପ୍ରଭୁ ଆମକୁ ସମୂହ ଗାଁ ସାଥୀଙ୍କର ପେଟ ପାଟଣା ପାଇଁ ମୁଁ ଆଜି ଆରେଷ୍ଟ ହେଇଛି ତୁ ହିଁ ଉଦ୍ଧାର କରିବୁ ତୁ ତ ରହିଲୁ 14 ଜେଲରେ ମୋତେ ବି ଏଠିକି ପଠା ହେଲା ଦେଖା ଯାହା ହେଉଛି ହଉ ମୋ ପ୍ରଭୁ ତମ ସାଥିରେ ଅଛି ଯାହା ହଉ କିଛି ମୋର ପ୍ରୋବ୍ଲେମ୍ ହେଲାନି ପୁଣି 9:30 ବେଳକୁ ଆମ 9 ଆଣିକି ଲୋୟର PMGରେ ଛାଡ଼ିଦେଲେ ବାରମ୍ବାର ମାଆଙ୍କୁ ଫୋନ୍ କରୁଥାଏ ମା ମୋ ପ୍ରଭୁଙ୍କ ପ୍ରତି କେୟାର ନେଉଥିବ କେବେ ହେଲେ ତାଙ୍କୁ ପୋଡ଼ିଦେବ ନାହିଁ କି ପୋତି ଦେବ ନାହିଁ କି ଫେଙ୍କି ଦେବ ନାହିଁ ତାଙ୍କୁ ତାଙ୍କ ଖିଆଲ ସବୁବେଳେ ପାଇଁ ରଖୁଥିବ ମୋ ପର୍ସରେ ସବୁବେଳେ ମୋ ପ୍ରଭୁଙ୍କର ବିଗ୍ରହଟିଏ ମୁଁ ରଖେ ସବୁବେଳେ ପାଇଁ ଯୁଆଡ଼େ ବାହାରିକି ଯାଏ ତାଙ୍କୁ ସାଥିରେ ନେଇକି ଯାଏ ଲକେଟି ମୋ ବେକରେ ସବୁବେଳେ ପାଇଁ ଗଳାମାଳି ଭଳି ଜଳୁଥାଏ ଝୁଲୁଥାଏ ମୁଁ ସଙ୍ଗେ ସଙ୍ଗେ ଗାଧୋଇ ଆସି ସେ ପର୍ସରୁ ସେଇ କ୍ୟାଲେଣ୍ଡରଟି ଖୋଲି ମୁଁ ପୂଜା କଲି ମୋତେ ବି ଅନେକ ଲୋକ ବହୁତ କଥା କହିଛନ୍ତି ବହୁତ ନିନ୍ଦା ବାଜଣା ଦେଇଛନ୍ତି ନିନ୍ଦା ଅପବାଦ କରିଛନ୍ତି ମୋ ପ୍ରଭୁ କ'ଣ କାହାର କ୍ଷତି କରିଛି ସେ ତ କାହାର କ୍ଷତି କରିନି ବରଂ ଦିଗ୍ଦର୍ଶନ ଦେଇଛି ଅସତ୍ୟ ଲୋକଙ୍କୁ ସତ୍ୟ ପଥରେ ଚାଲିବାକୁ ପରାମର୍ଶ ଦେଇଛି ସେ ତ ଅନୁଥିବା ବି ନାରାୟଣ ସେ ବା କ'ଣ ନ ଜାଣେ ମୋ ପ୍ରଭୁ ଜେଲ ଯିବା ପରେ ଏଇ ଅଧମ ଜୀବନର ଅନେକ ଘାତ ପ୍ରତିଘାତ ବି ବିତି ଯାଇଛି ମୋର ଭାଇମାନେ ଚାରି ଭାଇ ବାପା ଏକ୍ସପାର୍ଟ କରିଗଲା ପରେ ମୁଁ ଛୋଟ ଛୁଆଟି ହେଇଥିଲି ସେ ସେତେବେଳେ 4 ଭାଗବାଣ୍ଟ କରିନେଲେ ସବୁ ଧାନ ସବୁ ବିଲବାଡ଼ି ସମ୍ପତ୍ତି ସବୁ ଭାଗ କରିନେଲେ ମୋ ଲାଗି ଏକ ଡିସ୍ମିଲ୍ ଜାଗା ବି ରଖିଲେନି ଘରଟିଏ କରିବାକୁ ସବୁବେଳେ ମା ଚିନ୍ତାରେ କାନ୍ଦୁଥାନ୍ତି କହୁଥାନ୍ତି କ'ଣ କରିବି ମୋର ଉପାୟ କ'ଣ ଅଛି ସେମାନେ ତ ହେଙ୍କାଇତି କରି ଯାହା କରିନେଲେ ମୁଁ ଏବେ ତୋ ପାଇଁ କ'ଣ କରିବି ମୁଁ କିନ୍ତୁ ମନ ଦୁଃଖ କରି କାନ୍ଦି କାନ୍ଦି ସେଦିନ ଶୋଇଯାଇଥାଏ ପ୍ରଭୁ ଆସି
ସେଦିନ ମୁଁ ରାତିରେ କାନ୍ଦି କାନ୍ଦି ଶୋଇଯାଇଥାଏ। ମୋ ପ୍ରଭୁ କହ୍ନେଇ ରୂପରେ ଆସି ମୋତେ କହୁଛନ୍ତି, କାନ୍ଦୁଛୁ କାହିଁକି? ତୋର ବାପା ନାହିଁ ବୋଲି ତୁ କ'ଣ ନିଜକୁ ଅନାଥ ବୋଲି ଭାବୁଛୁ? ଦେଖ, ଘର ପାଇଁ ଚିନ୍ତା କରୁଛୁ, ଘର ହବ, ଚିନ୍ତା କର ନା, ଆଉ କାନ୍ଦ ନା, ଆଗକୁ ମାଡ଼ି ଚାଲ। ମୁଁ ଅଧମ ଉଠିକି ଜୁହାର ଆଖି ଖୋଲିଲା ବେଳକୁ ମୋ ପ୍ରଭୁ ମୋ ପାଖରେ ନାହିଁ। ମୁଁ ଜୁହାର ହେଇକି ପୁଣି ଶୋଇଲି। ତା ପରଦିନ ମାଆଙ୍କୁ କହିଲି। 15 ଦିନ ଅନ୍ତରରେ ମୋ ନାଁର ଗୋଟିଏ ବିଜୁ ପକ୍କା ଘର ଆପ୍ରୁଭାଲ ହୋଇକି ଆସିଲା। ମୋ ପାଖରେ ସେତେବେଳେ 5 ପଇସା ବି ନଥାଏ, ଭାଇମାନେ ସାଥ ଦେଉନଥାନ୍ତି। ମୁଁ ଜଣେ ଅନ୍ୟ ଗାଁର ଭାଇଙ୍କୁ କହିଲି, ବିଦ୍ୟାଧର ସ୍ୱାଇଁ ବୋଲି ଜଣେ ଭାଇ, ତାଙ୍କୁ କହିଲି, ମୁଁ ଭାଇ ମୋତେ ଲୋନ୍ ଆକାରରେ 20,000 ଟଙ୍କା ଦେଇଥାନ୍ତୁ, ମୁଁ ଗୋଟେ ବର୍ଷ ଭିତରେ ଶୁଝିଦେବି, କୌଣସି ଲୋନ୍ କରି ମୁଁ ଶୁଝିଦେବି। କିନ୍ତୁ ସେ କହିଲେ, ପଇସା ନେଇ କ'ଣ କରିବୁ, ଯା ଘର ଘର ହବ ତ, ଘରେ ରହିବୁ, ମୁଁ ଘର କରିବି, ଘର କରିବାର ଦାୟିତ୍ୱ ମୋ ଉପରେ ଛାଡ଼ିଦେଇ ଦେଖ। ମୁଁ ଆଉ କିଛି କହିନଥିଲି। ତାପରେ ସରକାରଙ୍କ ତରଫରୁ 90,000 ଟଙ୍କା ସାଙ୍କ୍ସନ୍ ହୋଇଥିଲା। ସେ ଘରେ 180,000 ଟଙ୍କା ଖର୍ଚ୍ଚ ହେଲା। ସେ ଭାଇ 3 ବର୍ଷ ସେ ପଇସା ରଖିଲା ପରେ ମୁଁ ତାଙ୍କୁ ଧୀରେ ଧୀରେ ଶୁଝିଲି, ବିନା ଇଣ୍ଟରେଷ୍ଟରେ ସେ ନେଲେ। ମୁଁ ସେ ଘରେ ଏବେ ବାସ କରୁଛି। ମୋତେ ଏବେ କେହି କଥା କହିବାକୁ ବି ସାହସ କରୁନାହାନ୍ତି। ସେଇ ଭାଇ, ଯେଉଁ ଭାଇମାନେ ମୋ ଉପରେ ପ୍ରତିବାଦ କରୁଥିଲେ, ମୋ ପ୍ରଭୁଙ୍କ ପାଖକୁ ଗଲେ ସବୁବେଳେ ପାଇଁ ମୋତେ ଗାଳି ଗୁଲଜ କରୁଥିଲେ, କିନ୍ତୁ ସେଇ ଭାଇମାନେ ଏବେ ଧୀରେ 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 ପାଖାପାଖି ହେବାକୁ ଚେଷ୍ଟା କରୁଛନ୍ତି, ମିଳାମିଶା କଲେଣି, କଥାବାର୍ତ୍ତା କଲେଣି। ପ୍ରଭୁଙ୍କର ଅନୁଭୂତି କ'ଣ ବା କହିବି, ପାଦେ ପାଦେ ହିଁ ପ୍ରଭୁଙ୍କର ଅନୁଭୂତି ଭରି ରହିଛି ମୋ ଜୀବନରେ। ଏହି ରିସେଣ୍ଟରେ ଜୁଲାଇ ଦଶ ତାରିଖରେ ପ୍ରବାସୀ ଓଡ଼ିଆଙ୍କର ସର୍ଭେ ପାଇଁ ଆମ ପଞ୍ଚାୟତରେ ବିଡ଼ିଓ ମୋତେ ଦାୟିତ୍ୱ ଦେଇଥାନ୍ତି। ମୁଁ କିଛି ଫର୍ମ ତାଙ୍କର ଡିପୋଜିଟ୍ କରିବା ପାଇଁ ବ୍ଲକ ଯାଉଥାଏ। ମୁଁ ଯେତେବେଳେ ଘରୁ ବାହାରି ଯାଏ, ପର୍ସରେ ସବୁବେଳେ ପାଇଁ ମୋ ପ୍ରଭୁଙ୍କର କ୍ୟାଲେଣ୍ଡରଟି ଥାଏ ଏବଂ ବେକରେ ଲକେଟ୍ଟି ଥାଏ। ଆଗେ ଘରୁ ବାହାରିବା ପୂର୍ବରୁ ମୋ ପ୍ରଭୁଙ୍କୁ ଜଣାଏ, ପ୍ରଭୁ ମୁଁ ଆସୁଛି, ଯିବ ନା, ଚାଲ। ଆଉ ପ୍ରଭୁଙ୍କୁ ପ୍ରଣାମ କରେ। ତାପରେ ମାଆଙ୍କୁ ପ୍ରଣାମ କରି ମୁଁ ଘରୁ ବାହାରିକି ଯାଏ। ମୋ ଭିଣୋଇଙ୍କ ସହିତ ମୁଁ ଯାଉଥାଏ। ମରେଗାଁ ଛକ ସେ ବାଙ୍କଟାକୁ ବୁଲି ଯାଇଛୁ। ହଠାତ୍ ସ୍ପିଡ଼ରେ 100ରୁ 100 ଗାଡ଼ି ଚଳାଉଥିଲା ସେ ପିଲା, 2 ଜଣ ସେ ବସିଥାନ୍ତି। ହଠାତ୍ ସ୍ପିଡ଼ରେ ସୂତା କ୍ଷେତ୍ରରେ ପାସ୍ କଲେ। ସେ ଯେଉଁ ସ୍ପିଡ଼ରେ ଚଳେଇକି ଆଣୁଥିଲେ, ଠିକଣା ଡାକି ଦେଇଛି, ପ୍ରଭୁ ରକ୍ଷା କର। ମୋ ନନା ହଠାତ୍ ଗାଡ଼ିଟାକୁ ବଙ୍କେଇଦେଲେ। କେଜାଣି କେମିତି ସେ ଦୁର୍ଘଟଣାରୁ ମୋତେ ପ୍ରଭୁ ରକ୍ଷା କଲେ ମୁଁ ଜାଣିନାହିଁ। ସେ ତାପରେ ସେ ପିଲାଙ୍କୁ ସେ ବଜାରରେ ଅନେକ ଲୋକ ଘେରିଯାଇ ତାଙ୍କୁ ଗାଳି ଗୁଲଜ କଲେ। ମୁଁ ଆଉ କାହା କଥା ନ ଶୁଣି ମୁଁ ପଳେଇଲେ। ନନାଙ୍କୁ କହିଲି, ନନା ଚାଲ ଯିବା, ପ୍ରଭୁ ଆମକୁ ଉଦ୍ଧାର କରିଛନ୍ତି, ଆମେ କ'ଣ ପାଇଁ ତା କଥାରେ ମୁଣ୍ଡ ପୁରେଇବା, ଚାଲ ଯିବା। ପୁଣି ରିସେଣ୍ଟରେ ସେ ବିପଦରୁ 3 ଥର ମୁଁ ସେମିତି ଆକ୍ସିଡେଣ୍ଟ କେସ୍ରୁ ମୋ ପ୍ରଭୁ ମୋତେ ଉଦ୍ଧାର କରିଛି। ମୁଁ ତାକୁ କେବେ ବି ଭୁଲିକି ରହିପାରିବିନି କି ବଞ୍ଚିପାରିବିନି। ଏଇ ରିସେଣ୍ଟରେ ଗୁରୁ ପୂର୍ଣ୍ଣିମା 5 ଦିନ ଥାଏ। ମୋ ଦେହ ବହୁତ ଅସୁସ୍ଥ ଥିଲା, ରାତିରେ କାନ୍ଦି କାନ୍ଦି ଶୋଇଗଲି। ଗୁରୁ ପୂର୍ଣ୍ଣିମା ଆଗ ଦିନ ରାତିରେ କାନ୍ଦି କାନ୍ଦି ଶୋଇଗଲି। ସବୁ ଜିନିଷ କିନ୍ତୁ ପ୍ରଭୁଙ୍କ ପାଇଁ ସଜାଡ଼ିକି ରଖିଥାଏ। କାନ୍ଦି କାନ୍ଦି ଶୋଇଗଲି, ପ୍ରଭୁ ମୁଁ କ'ଣ ତ ଉତ୍ସବରେ ଉତ୍ସବ ପାଳନ କରିପାରିବି ନାହିଁ, ତୁ ତ ଜାଣିଛୁ ମୋ ଦେହ ଅସୁସ୍ଥ, କାହିଁକି ମୋ ପ୍ରତି ଏତେ ମାୟା କରୁଛୁ? ମୋ ପ୍ରଭୁ ରାତିରେ ଆସି କହୁଛନ୍ତି, ହଁ କରିବୁ, ଚିନ୍ତା କର ନା, ତୁ କାହିଁକି ବ୍ୟସ୍ତ ହେଉଛୁ? ତା ପରଦିନ ରାତି 4:30 ମୁଁ ଉଠେ। 4:30 ବିଛଣା ଛାଡ଼ିଲା ବେଳକୁ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଛି। 6:30 ହେଲା ବେଳକୁ ଫୁଲହାର ଗୁନ୍ଥି ସବୁ ପ୍ରଭୁଙ୍କର ଯେତିକି ଜିନିଷ ପୂଜା ସାମଗ୍ରୀ ସବୁ ସଜାଡ଼ିକି ମୁଁ ପ୍ରଭୁଙ୍କ ପାଖରେ ଭୋଗ ଦେଇ ମୁଁ ରମେଶ ଭାଇଙ୍କ ପାଖକୁ ଫଟୋ ପଠାଇ ଦେଇଥିଲି। ପ୍ରଭୁଙ୍କର ଅନୁଭୂତି ଅନେକ, ମୋର ପାଦେ ପାଦେ ହିଁ ପ୍ରଭୁଙ୍କର ମୁଁ ଅନୁଭବ କରେ। ସେ ଯୁଗ ଅବତାର ସେ ଏ ସୃଷ୍ଟିକୁ ଆସିଛନ୍ତି କେବଳ ସାଧୁସନ୍ଥମାନଙ୍କୁ ପାଳନ କରିବା ପାଇଁ। ହେଲେ ତାଙ୍କୁ ମିଛରେ କେତେ ନିନ୍ଦା ଦେଇ ତାଙ୍କୁ ଚୌଦ୍ୱାର ଜେଲକୁ ପଠାଇ ଦେଲେ। ଦିନ ଆସିବ ସେମାନେ ହିଁ ବୁଝିବେ, ଯେଉଁମାନେ ନ ବୁଝୁଥିଲେ ସେମାନେ ହିଁ ବୁଝିବେ। ମୋର ପରମାତ୍ମାଙ୍କ ନିକଟରେ ଶେଷରେ ଗୋଟିଏ ଅଳି, ଯାହାଙ୍କ ଅଂଶରୁ ଏ ଦୁନିଆକୁ ଆମ ପ୍ରଭୁକୁ ପଠାଇଛନ୍ତି ଆମ୍ଭମାନଙ୍କ ପାଇଁ, ଆମକୁ ସୁରକ୍ଷା ଦେବା ପାଇଁ, ଆମକୁ ଦିଗ୍ଦର୍ଶନ ଦେବା ପାଇଁ, ତାଙ୍କୁ ଯୁଗେ ଯୁଗେ ଅମର, ଅକ୍ଷୟ ଏବଂ ଉଦୀୟମାନ କରି ରଖିଥାନ୍ତୁ। କାହାର ନଜର ଯେପରି ତାଙ୍କ ଉପରେ ନ ଲାଗେ।